ମୁଁ କିଏ? ମୁଁ ନିମିତ୍ତ ମାତ୍ର। ମୁଁ ନୁହେଁ ମୋହର କିବା ଗ୍ରନ୍ଥ ମୋର ସହଜ ଅଧମ ମୁହିଁ। ଜାଣିଛି, ବୁଝିଛି, ହେଜିଛି ସଂସାରେ ସେହି ମୋ ପରାଣ ସାଇଁ। ସେଇ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର। ତାଙ୍କ ଆଶୀର୍ବାଦ, କୃପା, ତାଙ୍କ ଇଙ୍ଗିତ, ତାଙ୍କର ମୁଁ ଜଣେ ସେବକ। ସେ ଯାହା କହନ୍ତି, ତାଙ୍କ ଇଚ୍ଛାରେ କାର୍ଯ୍ୟ ଚାଲେ। ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ 3.5 ବର୍ଷରୁ ଲେଖୁଥିଲେ। ହଁ ଆଜ୍ଞା, ସେ ଜଣେ ସାହିତ୍ୟିକ ଏବଂ ଜଣେ ବହୁତ ସାରା ବହି ମଧ୍ୟ ସେ ଲେଖି ସାରିଛନ୍ତି। ଶିକ୍ଷାବିତ୍ ମଧ୍ୟ, ଜଣେ ଲେଖକ ଏବଂ ପ୍ରବଚକ ମଧ୍ୟ। ସେ ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏକି ନିକଟରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ନିଜର ବହି ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେ ଆମେ ଗୋଟେ ବିରଳ ବ୍ୟକ୍ତିତ୍ୱ ମଧ୍ୟ କହିପାରିବା, ଯିଏକି ବର୍ତ୍ତମାନ ଶିବ ବାବା ନାଁରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି ଓଡ଼ିଶାରେ। ଆସନ୍ତୁ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି? ନମସ୍କାର। ସବୁ ସେ ଦେବାଦେବ ମହାଦେବଙ୍କର ଇଚ୍ଛା, ବାପା ମାଙ୍କର ଆଶୀର୍ବାଦ, ସର୍ବ ଦେବଦେବୀଙ୍କର କୃପା ଲାଭ କରି ଭଲରେ ଅଛି। ଯେହେତୁ ଆପଣ ଅତି ଛୋଟ ବୟସରୁ ଲେଖାଲେଖି କରୁଥିଲେ, କିନ୍ତୁ ଆପଣ କାହିଁକି ଭାବିଲେ କି ଲେଖା ହିଁ ଆପଣଙ୍କ ଜୀବନର ସବୁ କିଛି, ଏଇ ଲେଖା ମାଧ୍ୟମରେ ଆପଣ ଆଗକୁ ବଢ଼ିବେ? ଏଥିପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ, କ'ଣ କହିବେ? ମଣିଷ ଯାହା ଚାହେଁ ତାହା ହୁଏ ନାହିଁ। ମଣିଷ ଇଚ୍ଛାରେ କିଛି ହୁଏ ନାହିଁ। ଏ ସଂସାରରେ ଗୋଟେ ଅଲୌକିକ ଶକ୍ତି ଅଛି। ଅଲୌକିକ ଶକ୍ତିର ଇଚ୍ଛା, ତାଙ୍କ ଇଙ୍ଗିତ, ତାଙ୍କ ପ୍ରେରଣା, ତାଙ୍କ କୃପାରୁ ହିଁ ସବୁକିଛି ସମ୍ଭବ ହେଇଥାଏ। କଥାରେ ଅଛି, ମୁଁ କିଏ? ମୁଁ ନିମିତ୍ତ ମାତ୍ର। ମୁଁ ନୁହେଁ ମୋହର କିବା ଗ୍ରନ୍ଥ ମୋର ସହଜ ଅଧମ ମୁହିଁ। ଜାଣିଛି, ବୁଝିଛି, ହେଜିଛି ସଂସାରେ ସେହି ମୋ ପରାଣ ସାଇଁ। ସେଇ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର। ତାଙ୍କ ଆଶୀର୍ବାଦ, କୃପା, ତାଙ୍କ ଇଙ୍ଗିତ, ତାଙ୍କର ମୁଁ ଜଣେ ସେବକ। ସେ ଯାହା କହନ୍ତି, ତାଙ୍କ ଇଚ୍ଛାରେ କାର୍ଯ୍ୟ ଚାଲେ ଏବଂ ପ୍ରତ୍ୟେକ ଦିନ ତାଙ୍କର ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୁଏ ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା ହିଁ ମୋ ପାଇଁ ମୋ ଜୀବନର ସବୁକିଛି। ଆପଣ ଛୋଟବେଳୁ ଶିବଙ୍କ ଭକ୍ତ ଏବଂ ଏଥିପାଇଁ ଆପଣ ସ୍ପିରିଚୁଆଲ ନା ଯେହେତୁ ଅଧିକ ଲେଖାଲେଖି କରନ୍ତି ସେଥିପାଇଁ ଆପଣ ଏଭଳି ମାନେ ଚୁପଚାପ ରୁହନ୍ତି, କ'ଣ କହିବେ? ତା ପଛରେ ଗୋଟେ ବିରାଟ କାହାଣୀ ଅଛି। ସେ ଆଲୋଚନା କଲେ ଗୋଟେ ଦୀର୍ଘ ପ୍ରବଚନ ହେଇଯିବ। ତେଣୁ ମୁଁ ସଂକ୍ଷେପରେ କହିବି, ମୋର ଗୁରୁ ହେଉଛନ୍ତି ମୋର ମା। ଷଡ଼ଗୁରୁମାନଙ୍କ ମଧ୍ୟରୁ ମୋର ପ୍ରଥମ ଗୁରୁ ହେଉଛନ୍ତି ମା। ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ମାଙ୍କର ଦୀକ୍ଷା, ମାଙ୍କର ମନ୍ତ୍ରରେ ମୁଁ ଆଜି ପାଇଛି। ଯାହାଙ୍କର ଜନ୍ମ ନାହିଁ ସେ ସ୍ୱୟଂଭୂ, ଯାହାଙ୍କର ମୃତ୍ୟୁ ନାହିଁ ସେ ମୃତ୍ୟୁଞ୍ଜୟ, ଯାହାଙ୍କର ଆକାର ନାହିଁ ସେ ନିରାକାର, ଯାହାଙ୍କର ଆଦି ନାହିଁ ସେ ଅନାଦି, ଯାହାର ଅନ୍ତ ନାହିଁ ସେ ଅନନ୍ତ, ଯାହାଙ୍କର ପିତା ନାହାନ୍ତି ସେ ପରମ ପିତା, ଯାହାଙ୍କର ମାତା ନାହାନ୍ତି ସେ ପରମ ମାତା। ସେ ହେଉଛନ୍ତି ବୃଷରାଜ ନିକେତନ ଆଦି ଗୁରୁମ୍ ଗରଳାସନ ମାଝି ଭୀଷାବିଧରମ୍ ପ୍ରମଥାଧିପ ସେବକ ରଞ୍ଜନକଂ ପ୍ରଣମାମି ଶିବମ୍ ଶିବ କଳ୍ପତରୁମ୍। ସେଇ ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ପରମେଶ୍ୱର ପରମାତ୍ମା ଭଗବାନ ଶିବ, ସେ ହିଁ ତାଙ୍କ ନିର୍ଦ୍ଦେଶ, ତାଙ୍କର ଇଚ୍ଛା, ତାଙ୍କ ଇଙ୍ଗିତ, ତାଙ୍କ ପ୍ରେରଣାରେ ହିଁ ମୁଁ ପୁସ୍ତକ ରଚନା କରେ। ମୁଁ ଜଣେ ଭକ୍ତ ନୁହେଁ, ମୁଁ ଜଣେ ଦାସ, ମୁଁ ଜଣେ ଚାକର। ନିଜକୁ ସମର୍ପଣ ଭାବ ଆଣି ତାଙ୍କରି ପାଦ ପଦ୍ମରେ ମୁଁ ସମର୍ପିତ ହେଇଯାଇଛି। ମୁଁ ପାଇଛି ମୋର ପ୍ରତ୍ୟକ୍ଷ ଦେବତା ରୂପେ, ଜୀବନ୍ତ ଦେବତା ରୂପେ ମୋ ବାପା ମାଆଙ୍କୁ। ବାପା ମା ହିଁ ମୋର ପ୍ରଥମ ଗୁରୁ, ସେ ଆଦ୍ୟ ଗୁରୁ। ତାଙ୍କର ଆଶୀର୍ବାଦ, ତାଙ୍କ କୃପାରୁ ମୁଁ ଦେବାଦେବ ମହାଦେବଙ୍କୁ ପାଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ ପାଇଛି, ସର୍ବ ଦେବଦେବୀଙ୍କୁ ପାଇଛି, ଯେଉଁଥିପାଇଁ ଆଜି ହଜାର ହଜାର ପୁସ୍ତକ ଲେଖିବାରେ ବା ପ୍ରକାଶ ପାଇବାରେ ଆଜି ସଫଳ ହେଇପାରିଛି। ଆପଣ ଜଣେ ବିରଳ ପ୍ରତିଭା, କାହିଁକି ନା ଆଜି ପର୍ଯ୍ୟନ୍ତ ହଜାର ହଜାର ବହି ପୁସ୍ତକ ଆପଣ ଲେଖିଛନ୍ତି। କେଉଁ କେଉଁ ଟପିକରେ ଆପଣ ଲେଖନ୍ତି ଏବଂ କେଉଁ କେଉଁ ଉପରେ ଆପଣ ଅନୁଧ୍ୟାନ କରିଛନ୍ତି, କ'ଣ କ'ଣ ବହି ରଚନା କରିଛନ୍ତି ଏବଂ ଯେଉଁ ସବୁ ବହି ଆପଣ ନିଜେ ଲେଖିଛନ୍ତି କାହାକୁ କାହାକୁ ଦେଇଛନ୍ତି, କ'ଣ କହିବେ? ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ନାରୀ, ପରମ୍ପରା, ପରିବେଶକୁ ନେଇ ବିଭିନ୍ନ କ୍ଷେତ୍ରକୁ ଯାଇ ପୁସ୍ତକ ରଚନା କରିଛି। ଶିକ୍ଷା ବିଭାଗକୁ ଯାଇ ଯାହା ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ, ସେଇଭଳି ବହୁତ ଶିକ୍ଷଣୀୟ ପୁସ୍ତକ ମଧ୍ୟ ରଚନା କରାଯାଇଛି। ଏହି ପୁସ୍ତକ ରଚନା କରିବା କ୍ଷେତ୍ରରେ କେବଳ ମହାପ୍ରଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୁସ୍ତକ ଯେତେବେଳେ ପ୍ରକାଶ ପାଏ ବା ଲୋକାର୍ପିତ ହୁଏ, ଓଡ଼ିଶା ଏବଂ ଭାରତର ପ୍ରସିଦ୍ଧ ଲୋକମାନଙ୍କ ଦ୍ୱାରା, ପ୍ରଶାସକମାନଙ୍କ ଦ୍ୱାରା, ମନ୍ତ୍ରୀମାନଙ୍କ ଦ୍ୱାରା, ଗୁଣଗ୍ରାହୀମାନଙ୍କ ଦ୍ୱାରା, ଜ୍ଞାନୀ ବିଦ୍ୱାନମାନଙ୍କ ଦ୍ୱାରା ଏ ପୁସ୍ତକ ସବୁ ପ୍ରକାଶିତ ହୋଇ ଲୋକାର୍ପିତ ହୋଇଥାଏ। ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶକମାନେ, ଯେ କଟକରେ ଆପଣ ଯେକୌଣସି ପ୍ରକାଶକ କୁହନ୍ତୁ, କଟକ ଟ୍ରେଡ଼ିଂ କମ୍ପାନୀ କୁହନ୍ତୁ, ଷ୍ଟୁଡେଣ୍ଟ ଷ୍ଟୋର କୁହନ୍ତୁ, ଆପଣ ସତ୍ୟନାରାୟଣ ବୁକ୍ ଷ୍ଟୋର କୁହନ୍ତୁ, ଆପଣଙ୍କର ପ୍ରାଚୀ କୁହନ୍ତୁ, ଆପଣଙ୍କର ଚଣ୍ଡୀ ପୁସ୍ତକାଳୟ କୁହନ୍ତୁ, ସଜନୀ କୁହନ୍ତୁ, ଆଉ ଜଗନ୍ନାଥ ରଥ କୁହନ୍ତୁ, ଶାରଦା ପବ୍ଲିକେସନ କୁହନ୍ତୁ, ଭିଜନ ପବ୍ଲିକେସନ କୁହନ୍ତୁ, ବହୁତ ବହୁତ ବଡ଼ ବଡ଼ ପବ୍ଲିସର ମାନେ ମୋ ପୁସ୍ତକ ସବୁ ପ୍ରକାଶ କରିଛନ୍ତି। ଯେଉଁ ପୁସ୍ତକ ଆଜି ଓଡ଼ିଶାର କୋଣାନୁକୋଣରେ, ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ, ଓଡ଼ିଶାର ପ୍ରତ୍ୟେକ ପୁସ୍ତକାଳୟରେ ମଧ୍ୟ ମୋ ବହି ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ନିକଟରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, କାହିଁକି ଭେଟିଥିଲେ, କ'ଣ କହିବେ? ଏ ଗୋଟେ ଅଲୌକିକ କଥା। ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଗୋଟେ ପୁସ୍ତକ ରଚନା କରିବା ପାଇଁ ମୋର ଆକ୍ଚୁଆଲି ଆଗ୍ରହ ହେଲା। ସିଏ ଯେତେବେଳେ ଡିଲିଟ୍ ପାଇଥିଲେ ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶଲାଲଙ୍କ ଠାରୁ, ଯେଉଁ କଲେଜରୁ ସେ ପାଠ ପଢ଼ୁଥିଲେ, ରମାଦେବୀ ମହାବିଦ୍ୟାଳୟରୁ, ବର୍ତ୍ତମାନ ଯେ ଆମର ବିଶ୍ୱବିଦ୍ୟାଳୟ, ସେଇଠି ସେ ଡିଲିଟ୍ ପାଇଥିଲେ। ସେଇଦିନ ପାଖକୁ ଗୋଟେ କ୍ୟୁରିସିଟି ଜାଗ୍ରତ ହେଇଥିଲା ମୋର ହୃଦୟ ଭିତରେ। ଇଏ ଦିନେ ଦିନେ କେବଳ ଓଡ଼ିଶା ନୁହେଁ, ଆଜି ଏପିଜେ ଅବ୍ଦୁଲ କାଲାମ ଭଳି ଦ୍ରୌପଦୀ ମୁର୍ମୁ ଓଡ଼ିଶା ନୁହେଁ, ଭାରତର ଏବଂ ସର୍ବୋଚ୍ଚ ସ୍ଥାନର ସେ ଅଧିକାରୀ ହେଇପାରିବେ। ସେଇଦିନ ପାଖରୁ ମୋର ଗୋଟେ କ୍ୟୁରିସିଟି ଜାଗ୍ରତ ହେଇଥିଲା। ଯେତେବେଳେ ସେ 2022 ମସିହା ଜୁଲାଇ 25 ତାରିଖ ଦିନ ଯେତେବେଳେ ସେ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କଲେ, ସେଇଦିନ ପାଖରୁ ତାଙ୍କ ପୁସ୍ତକ ମୁଁ ରଚନା କଲି। ମାତ୍ର 18 ଦିନ ମଧ୍ୟରେ ତାଙ୍କ ଗାଁକୁ ଯାଇ, ତାଙ୍କ ଜନ୍ମସ୍ଥାନକୁ ଯାଇ ପୁସ୍ତକ ରଚନା କଲି ଏବଂ ପୁସ୍ତକ ରଚନା କରି ଅଗଷ୍ଟ 15 ତାରିଖ ଦିନ ସେ ବହିଟି ଆମର ପ୍ରକାଶିତ ହେଲା। ଏବଂ ତାକୁ ମୃଦୁଳା ଠାକୁର, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁରଙ୍କୁ ମୁଁ ଅର୍ପଣ କରିଥିଲି ଦିଲ୍ଲୀରେ ବାସଭବନରେ। ଏବଂ ମହାମହିମ ରାଜ୍ୟପାଳ ଯେ ଜ୍ଞାନୀ ବିଦ୍ୱାନ ପ୍ରଫେସର ଗଣେଶଲାଲଙ୍କ କରକମଳରେ ସେ ବହିଟାକୁ ଗତ ମାସରେ ଡିସେମ୍ବର ମାସ 16 ତାରିଖ ଦିନ ତାକୁ ଲୋକାର୍ପିତ ହୋଇଥିଲା ରାଜଭବନରେ। ଏବଂ ମୋର ପ୍ରବଳ ଇଚ୍ଛା ଥିଲା ରାଷ୍ଟ୍ରପତିଙ୍କୁ ତାଙ୍କ ବହି ତାଙ୍କ ହାତରେ ମୁଁ ଅର୍ପଣ କରିବି। ତାହା ସମ୍ଭବ ହେଇଥିଲା। 1 ତାରିଖ ଦିନ ସେ ଚିଠି କରିଥିଲେ ଏବଂ 2 ତାରିଖ ଦିନ ତାଙ୍କୁ ଯାଇ ରାଷ୍ଟ୍ରପତି ଭବନରେ ତାଙ୍କୁ ଦେଖା କରି ସେଇ ବହି ଯେ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ସହିତ ଆହୁରି ମଧ୍ୟ 12 ଖଣ୍ଡ ବହି ତାଙ୍କ ହାତରେ ଦେଲି। ଆଉ ମୋତେ ବହୁତ ଖୁସି ଲାଗିଛି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆପଣଙ୍କର ଲେଖା ସ୍ୱହସ୍ତ ଲିଖିତ ନା ଥିଲା କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଏ ବହିଟି ଯେତେବେଳେ ଆପଣ ତାଙ୍କୁ ଦେଲେ, ସେ ପ୍ରଥମେ କ'ଣ କହିଲେ? କ'ଣ ଥିଲା ସେହି ସମୟର ଅନୁଭୂତି, ଯାହାକି ଆପଣ ଦର୍ଶକମାନଙ୍କୁ ସେୟାର କରିପାରିବେ? ସେ ଅନୁଭୂତି ମୋ ପାଇଁ ନିଆରା ଥିଲା। ମୋତେ ଖୁସି ଲାଗିଥିଲା। ଦୀର୍ଘ ସମୟ ମୋ ସାଙ୍ଗରେ ସେ ଆଲୋଚନା କରିଥିଲେ। ବହିଟିକୁ ଫର୍ଦ୍ଦ ଫର୍ଦ୍ଦ ସେ ଓଲଟେଇ ଦେଖିଥିଲେ ଏବଂ ସେ କହିଥିଲେ, ଯାହା ମୋ ଉପରେ ଏ ବହି ଲେଖାଯାଇଛି, ଏକ ଦୀର୍ଘକାୟ ବହି, ପୃଥଳାକାର ବହୁତ ବଡ଼ ବହିଟା ମୋତେ ରଚନା କରାଯାଇଛି, ବହୁତ ତଥ୍ୟ ୟା ଭିତରେ ଅଛି, ମୁଁ ୟାକୁ ନିଶ୍ଚିତ ପଢ଼ିବି। ଯାହା ଭଗବାନ ଆଶୀର୍ବାଦ କରନ୍ତୁ, ସର୍ବଦେବଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ବିଶେଷ କରି ବାପା ମାଆଙ୍କର ଯେଉଁ ଆଶୀର୍ବାଦ ନେଇ ଆପଣ ଆଗକୁ ଆସିଛନ୍ତି, ସେ ବାପା ମାଆଙ୍କର ଆଶୀର୍ବାଦ ଥାଉ, ସେ ଆଶୀର୍ବାଦ ଲାଭ କରି ଆହୁରି ଅନେକ ପୁସ୍ତକ ରଚନା କରନ୍ତୁ। ଏଇ ମୁଁ ଆଶୀର୍ବାଦ କରୁଛି, ମୁଁ ପ୍ରଭୁଙ୍କ ଉପରେ ଡାକୁଛି, ଆପଣ ଅନେକ ପୁସ୍ତକ ରଚନା କରନ୍ତୁ। ଯେଉଁ ତାଙ୍କର ଯେଉଁ କହିବାର ଯେଉଁ ଶୈଳୀ, ସତେ ଲାଗୁଥିଲା ମୋ ମା ମୋ ପାଖରେ ବସିଛନ୍ତି। ଭାରତର କନ୍ୟା, ଓଡ଼ିଶାର କନ୍ୟା, କଳିଙ୍ଗ କନ୍ୟା ସେ ଆଜି ବସିଛନ୍ତି। ସେ ମୋତେ କ'ଣ ମା ପାଟିରୁ ଯେମିତି ଭାଷା ବାହାରେ, ତାଙ୍କର ଯେଉଁ ଶାଳୀନତା, ତାଙ୍କ କହିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ଉଦାରତା, ଯେଉଁ ସମର୍ପଣ ଭାବ, କେଡ଼େ ସୁନ୍ଦର ଭାବରେ ସେ ଯାହା କହୁଥାନ୍ତି, ମୋତେ ଏତେ ଲାଗୁଥାଏ ସତେ ବା ମୋତେ ଲାଗୁଥାଏ ସେ ମୁହୂର୍ତ୍ତରେ ମୋ ମା ପାଖରେ ମୁଁ ବସିଛି। ଲାଗୁଥାଏ ମୁଁ ଗୋଟିଏ ଭକ୍ତଟିଏ, ମୁଁ ଗୋଟିଏ ପୁଅଟିଏ, ମୋ ମା ପାଖରେ ବସିଛି। ସେ ଯାହା କହୁଛନ୍ତି ମୁଁ ଶୁଣୁଛି ଏବଂ ମୁଁ ଯାହା କହୁଛି ସେ ଶୁଣୁଛନ୍ତି। ଆମେ ପରସ୍ପର ସେଇ ସମୟରେ ମାତୃ ବତ୍ସଳ ମଧ୍ୟରେ ଆମେ ଆବଦ୍ଧ ହେଇଯାଇଥିଲୁ। ସେ ସୁନ୍ଦର ଭାବରେ କଥା କହୁଥିଲେ। ମୁଁ ସେ ମୁହୂର୍ତ୍ତକୁ ଭୁଲି ପାରିବିନି। ସେ ମୋ ଜୀବନ ଗୋଟେ ଅଭୁଲା ସ୍ମୃତି ହେଇ ରହିଛି, କାଳ କାଳ ମଧ୍ୟ ରହିବ। ଆଗକୁ ଆପଣଙ୍କର କେଉଁ କେଉଁ ବହି ଦର୍ଶକମାନଙ୍କୁ ଭେଟି ଦେବେ ଏବଂ ଯେହେତୁ ନୂଆ ବର୍ଷର ଆଜି ଦ୍ୱିତୀୟ ଦିନ, ଏ ବର୍ଷ ଆପଣ କ'ଣ କିଛି ନୂଆ ରଚନା କରିବେ, ଯାହାକି ଆସନ୍ତା ପିଢ଼ି ପାଇଁ ଏକ ନୂତନ ବାର୍ତ୍ତା ସମାଜକୁ ଦେବ ବୋଲି ଆପଣ ଚିନ୍ତା କରୁଛନ୍ତି? ଜୀବନରେ ତ ଅନେକ ବହି ଲେଖିଛି। ବର୍ତ୍ତମାନ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ବହି ପ୍ରକାଶ ପାଇସାରିଛି। ଆପଣ ଯେଉଁଟା କହୁଥିଲେ, ପ୍ରକାଶ ପାଇସାରିଛି, ତାହା ହିଁ ପ୍ରଭୁଙ୍କର କୃପା। ଆଉ ଏବେ ମଧ୍ୟ ଯେଉଁ ବହି ଦେଲି ମହାମହିମ ରାଷ୍ଟ୍ରପତିଙ୍କୁ, ଯେଉଁ 12 ଖଣ୍ଡ ବହି ଦେଲି, ସେ ଅଛି ରାଜର୍ଷି ଅଟଳ ବିହାରୀ ବାଜପେୟୀଙ୍କ ଉପରେ ବହି ଥିଲା, ଆମର ଏପିଜେ ଅବ୍ଦୁଲ କାଲାମଙ୍କ ଉପରେ ବହି ଥିଲା, ନାରୀ ଶକ୍ତି ନାରୀ ଅଧିକାର ଉପରେ ବହି ଥିଲା, ଭାରତର ନବଭାରତ ନିର୍ମାତା ନରେନ୍ଦ୍ର ମୋଦିଙ୍କ ଉପରେ ବହି ଥିଲା, ଭାରତ ଜାଗ୍ରତ ପ୍ରହରୀ ମୋଦିଙ୍କ ଉପରେ ବହି ଥିଲା, କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ଉପରେ ବହି ଥିଲା, ବି ଆର୍ ଆମ୍ବେଦକରଙ୍କ ଉପରେ ବହି ଥିଲା। ଏମିତି 12 ଖଣ୍ଡ ବହି ତାଙ୍କୁ ମୁଁ ଅର୍ପଣ କରିଥିଲି। ଅର୍ପଣ କରି ମୁଁ ଆସିଲା ପରେ ମୁଁ ନିଜକୁ କୃତାର୍ଥ ମନେ କରୁଛି। ମୋର ଲେଖକ ଜୀବନ ସାର୍ଥକ ହେଇଛି। ମୁଁ ଆଜି ସେଇଠୁ ଆସିଲା ପରେ ମୁଁ ନିଷ୍ପତ୍ତି ନେଲି, ସେଇ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଏବେ 3 ଖଣ୍ଡ ବହି ଖୁବ୍ ଶୀଘ୍ର ଲେଖାଯିବ। ତା 2 ମାସ ଭିତରେ ତା ଲୋକଲୋଚନକୁ ଆସିବ ଏବଂ ଖୁବ୍ ଶୀଘ୍ର ସେ ପ୍ରକାଶ ପାଇବା ସହିତ କିଛି ଶିକ୍ଷାମୂଳକ, ନୈତିକ ଶିକ୍ଷାମୂଳକ, ନୈତିକ ପୁସ୍ତକ, କିଛି ମୌଳିକ ପୁସ୍ତକ, ଧର୍ମ ପୁସ୍ତକ, ଯାହା ଲୋକମାନଙ୍କ ପାଇଁ ଆବଶ୍ୟକ, ପ୍ରତ୍ୟେକ ଲୋକମାନଙ୍କ କାର୍ଯ୍ୟରେ ଆସିବ, ସେଇଭଳି ପୁସ୍ତକ କିଛି ଲୋକଲୋଚନକୁ ଦେବି। କିନ୍ତୁ ମୁଁ ନିଜକୁ ସମର୍ପିତ ହେଇଯିବି ସେଇ ମହାପ୍ରଭୁଙ୍କ ନିକଟରେ, ସେ ଜଗଦାକତ ଜଗଦାନନ୍ଦଙ୍କ ନିକଟରେ। ସେ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶରେ କିଛି ପୁସ୍ତକ ଲେଖିବା ପାଇଁ ମୁଁ ମନ ଭିତରେ ସ୍ଥିର କରିଛି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ବହି ଆପଣ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଯାହା ଦେଇଛନ୍ତି ଲେଖିଛନ୍ତି, ସେ ବହିର କଣ୍ଟେଣ୍ଟ କ'ଣ କ'ଣ ଥିଲା, କେଉଁ କେଉଁ ବିଷୟ ପ୍ରତି ଅଧିକ ଆପଣ ଇମ୍ପୋର୍ଟାନ୍ସ ଦେଇଥିଲେ ଏବଂ କୋଉ ବିଷୟ, ସେହି ଆପଣଙ୍କ ଲେଖା ଭିତରୁ କୋଉ ଟପିକ୍ ଆପଣଙ୍କୁ ଅଧିକ ଭଲ ଲାଗିଛି, ଯାହାକି ଆପଣ କହିବାକୁ ଚାହିଁବେ? ଶୁଣନ୍ତୁ, ଜଣେ ଏବଂ କେତେ ଦିନ ଧରି ଆପଣ ଏ ଲେଖା ମାନେ ଏ ବହିଟି କେତେ ଦିନ ଲାଗିଥିଲା ଆପଣଙ୍କୁ ଲେଖିବା ପାଇଁ, କ'ଣ କହିବେ, କେତେ ପୃଷ୍ଠା ସମ୍ବଳିତ? ଗୋଟିଏ ଛୋଟିଆ କଥା କହିବି। ଯେଉଁ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ବହିଟି, ସେଇ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଅର୍ପଣ କଲି। 300 ପୃଷ୍ଠା ସମ୍ବଳିତ ସେ ପୁସ୍ତକ, ଯାହାକୁ ଲେଖିବା ପାଇଁ ମୋତେ 18 ଦିନ ଲାଗିଥିଲା। ଜଣେ ସାଧାରଣ ମଣିଷ, ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଝିଅଟିଏ, ସିଏ ଯେ ରାଷ୍ଟ୍ରର ଶ୍ରେଷ୍ଠ ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବେ, ଏହା ବାସ୍ତବରେ ଅବିଶ୍ୱାସ ହେଲେ ବି ସତ୍ୟ, ତା ଅବାସ୍ତବ ହେଲେ ବି ବାସ୍ତବ୍ୟ। ତାହାକୁ କେହି ନା କେହି ସହଜରେ ବିଶ୍ୱାସ ନ କଲେ ବି ଏହା ବିଶ୍ୱାସ ଯୋଗ୍ୟ, ଯାହା ଅଲୌକିକ କଥା। ତାଙ୍କର ଜନ୍ମ ଠାରୁ, ତାଙ୍କର ଜୀବନୀ ଠାରୁ, ବୈବାହିକ ଜୀବନୀ ଠାରୁ, ଶିକ୍ଷା ଜୀବନୀ ଠାରୁ, ଚାକିରି ଜୀବନୀ ଠାରୁ, ରାଜନୈତିକ ଜୀବନୀ ଠାରୁ, ସମାଜକୁ ସେ ଯାହା ସଂସ୍କାର ଦେଇଛନ୍ତି, ସେ ମନ୍ତ୍ରୀ ଥିଲାବେଳେ, ସେ ଚେୟାରମ୍ୟାନ୍ ଥିଲାବେଳେ, ସେ ରାଜ୍ୟପାଳ ଥିଲାବେଳେ, ଯାହା ଯାହା ଲୋକମାନଙ୍କୁ ସେ ଯେଉଁ ଶିକ୍ଷା, ଯେଉଁ ପ୍ରେରଣା ଦେଇଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ସମାଜ ସଂସ୍କାର କ୍ଷେତ୍ରରେ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଏବେ ଯେଉଁ ନାରୀମାନଙ୍କ ପାଇଁ ହେଉ, ଯାହା ଯାହା ସେ ଦେଇଛନ୍ତି, ଯାହା ଯାହା କରିଛନ୍ତି, ସେ ସବୁର କିଛି ବଳିଷ୍ଠ ଉଦାହରଣ, ନିଛକ ସତ୍ୟ ଇଏ ବହିରେ ସ୍ଥାନ ପାଇଛି, ଯାହା କେବଳ ପାଠକୀୟ ଆଦୃତି ଲାଭ କରିବ ତା ନୁହେଁ, ସମାଜର ସବୁ ବର୍ଗର ଲୋକମାନଙ୍କର ପାଇଁ ଅତ୍ୟନ୍ତ ଆବଶ୍ୟକ, ବିଶେଷ କରି ନାରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହା ଏକ ନିଶ୍ଚିତ ରୂପେ ଉପାଦେୟ ପୁସ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବହି ଆପଣଙ୍କ ଜୀବନ କାଳରେ ଯାହା ସବୁ ଆପଣ ଲେଖିଛନ୍ତି, ତାହାକୁ ଜଣେ ପାଠକ କେତେ ମାନେ ପ୍ରଶଂସା କରିଛନ୍ତି ଏବଂ କେତେ ପ୍ରଶଂସକ ଅଛନ୍ତି ଏ ବହି ଗୁଡ଼ିକର, ଯାହା ଆପଣ ଆଜି ପର୍ଯ୍ୟନ୍ତ ଲେଖିଛନ୍ତି? ଆଜ୍ଞା ଦେଖନ୍ତୁ, ଯଦି ପାଠକୀୟ ନଥାନ୍ତେ ବା ପାଠକୀୟ ପ୍ରଶଂସକ ନଥାନ୍ତା, ଆଜି ଏତେ ବହି ମୁଁ ଲେଖିପାରିଥାନ୍ତି କି? ବା ପ୍ରକାଶକ ଏତେ ବହି କ'ଣ ଛାପିଥାନ୍ତେ କି? ତେଣୁ ନିଶ୍ଚିତ ଭାବରେ ପାଠକୀୟ ସ୍ୱୀକୃତି ଲାଭ କରିଛି ଏବଂ ପାଠକୀୟ ମାନେ ପ୍ରତ୍ୟେକ ଦିନ ଶହ ଶହ ଫୋନ୍ ମୋତେ ଆସେ ଏବଂ ସବୁଠୁ ଅଧିକ ବହି ମଧ୍ୟ ମୋର ବିକ୍ରି ହୁଏ ସମଗ୍ର ଓଡ଼ିଶାରେ। ତେଣୁ ପାଠକୀୟ ସ୍ୱୀକୃତି ଲାଭ କରୁଛି ଏବଂ ନୂଆ ନୂଆ ତଥ୍ୟ ରହିଛି, ମୌଳିକ ତଥ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଦୈନନ୍ଦିନ ଜୀବନଚର୍ଯ୍ୟାରେ ଲୋକମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆସିଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁସ୍ତକ ରହିଛି, ଯାହା ସର୍ବାଧିକ ଗ୍ରହଣୀୟ। ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ ବହି ମୋର 13ଟା 14ଟା ଲେଖା ଏଡ଼ିସନ୍ ହେଇସାରିଲାଣି। ଲୋକମାନେ ଗୋଟେ ଗୋଟେ ବହି ତ ଗୋଟେ ଏଡ଼ିସନ୍ ହେଇପାରୁନି, 2ଟା ଏଡ଼ିସନ୍ ହେଇପାରୁନି, ବହି ବିକ୍ରି ହେଉନି ଲୋକମାନେ କହୁଛନ୍ତି। କିନ୍ତୁ ମୁଁ ଦେଖୁଛି ବହି ବିକ୍ରି ହେବାଟା ମିଛ କଥା ନୁହେଁ, ବହି ବିକ୍ରି ହେବାଟା ଏକଦମ ଚିରନ୍ତନ ସତ୍ୟ, ଯଦି ମୌଳିକ ବହି ବା ନୈତିକ ଶିକ୍ଷାଗତ ବହି ବା ପାଠକୀୟ ଆଦୃତି ଲାଭ କଲା ଭଳିଆ ବହି ଯଦି ସଂସାରକୁ ଆସିବ, ତା ନିଶ୍ଚିତ ପାଠକୀୟ ଆଦୃତି ଲାଭ କରିବ, ନିଶ୍ଚିତ ଭାବେ ତାର ଏଡ଼ିସନ୍ ପରେ ଏଡ଼ିସନ୍ ହେବ, ତେଣୁ ମାତ୍ର ସନ୍ଦେହର ଅବକାଶ ନାହିଁ। ଯେଉଁଥିପାଇଁ ମୋର କେତେକ ବହି, ସଂଖ୍ୟାଧିକ ବହି, ଜୀବନୀ କୁହନ୍ତୁ, ଅଲୌକିକ ବହି କୁହନ୍ତୁ, ନୈତିକତା ବହି କୁହନ୍ତୁ, ପ୍ରାୟ ବହି ବା ନାରୀ ଉପରେ କୁହନ୍ତୁ, ମୋର 7ଟି, 8ଟି, 10ଟି, 15ଟି, 16 ଲେଖା ଏଡ଼ିସନ୍ ମଧ୍ୟ ମୋର ଅନେକ ବହି ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲେଖା ଏମିତି ସମାଜକୁ ବିଭିନ୍ନ ପରିବର୍ତ୍ତନ ଆଣୁ। ଆପଣଙ୍କ ଲେଖା ମାଧ୍ୟମରେ ଯୁବପିଢ଼ି ହୁଅନ୍ତୁ କିମ୍ବା ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ଆପଣଙ୍କ ବହି ପଢ଼ି ବହୁତ କିଛି ଶିଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।